ତେବେ ପାତ୍ର ସିନା ମକରନ୍ଦକୁ ଧରିବ, ପାତ୍ର ହେଲେ ସିନା ଶ୍ରୀପଦର ଅମୃତକୁ ପାନ କରିବ, ପାତ୍ର ନହେଲେ ପାନ କରିପାରିବ ଟି? ଆପଣ ୟା ପୂର୍ବରୁ ଖୁସି ହଉଥିଲେ, ଏବେ ମୁହଁ ଶୁଖେଇ ଦେଲେଣି। ୟା ପୂର୍ବରୁ ଯେତେ କଥା କହିଲି, ଅମୃତ ଫ୍ରି ସେଲରେ ମିଳୁଛି ଏଠି। ଶ୍ରୀପଦ ଅମୃତ ହେବ ମୁକତ, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ। ଏଠି ମୁକ୍ତ ଫ୍ରି ସେଲରେ ଦିଆଯାଉଛି ଅମୃତ। ସେ ସୂକ୍ଷ୍ମରେ ଝରୁଛି, ସେ ଅମୃତ ସ୍ଥୂଳ ନୁହେଁ, ଦେଖାଯାଏ ନାହିଁ। ସତସଙ୍ଗକୁ ଠାକୁରେ ବାରିପଦାରେ କହିଥିଲେ ମାନସିକ ମହୋତ୍ସବ। ସତ୍ସଙ୍ଗ ହଉଛି ମାନସିକ ମହୋତ୍ସବ। ତେଣୁ ଏଠି ଯୋଉ ମକରନ୍ଦ ପାନ କରିବ, ଇଏ ଜିଭ ଚାଖିବନି, ମନ ଚାଖିବ। ହରି ହରି ବୋଲ। ତେଣୁ ଏ ମକରନ୍ଦକୁ, ଶ୍ରୀପଦରୁ ଝରୁଥିବା ସୂକ୍ଷ୍ମ ଅମୃତକୁ ପାନ କରିବାକୁ ହେଲେ ପାତ୍ର ସାଜିବାକୁ ପଡିବ, ହଁ କି ନାଇଁ? ପାତ୍ର ସାଜିବାକୁ ପଡିବ। ଆଚ୍ଛା, ପାତ୍ର ଯଦି ନହେଲ ତେବେ ଅମୃତ ତାର ବାଟରେ ଝରୁଛି ନା? ବୋତଲର ଠିପିଟା ବନ୍ଦ ଥାଇ ଯଦି ସେଥିରେ ଢଳା ଯିବ, ଭିତରକୁ ପାଣି ଯିବ କି? କୁହନ୍ତୁ, ବୋତଲର ଠିପି ଯଦି ବନ୍ଦ ଅଛି, ଭିତରକୁ ଅମୃତ ଯିବ? ପାଣି ଯିବ? ଯିବନି ନା? ଖୋଲା କରିବାକୁ ପଡିବ। ତେବେ ଖୋଲା ମାନେ କଣ? ଖୋଲା ମାନେ ଅନ୍ତର ଭିତରୁ ହିଂସା, ଈର୍ଷା, ପରଶ୍ରୀକାତରତା